କାହିଁକି ରାଗିଲେ ଏ ଯୁବକ, କାହିଁକି ଗୋଇଠା ପରେ ଗୋଇଠା ମାରି ଚାଲିଲେ, କ'ଣ ପାଇଁ ବିଜେଡ଼ି ଉପରେ ଏତେ ରାଗ? ଏହାର ପୁରା ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଚାଲିବନି ଏଠି ତାମିଲ ଶାସନ, ବିଜେଡ଼ି ହଟାଓ ଓଡ଼ିଶା ବଞ୍ଚାଓ, ଦୁଇ ଅକ୍ଷର ଭାଷାରେ ଗାଳି ଦେଇ ମାରି ଚାଲିଲେ ଗୋଇଠା। ଆଉ କିଛି ସମୟ ବାକି ରହିଥିଲା, ଆରମ୍ଭ ହୋଇଥାନ୍ତା ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ। ହେଲେ ତା ପୂର୍ବରୁ ବିଭ୍ରାଟ ଘଟାଇଲେ ଏହି ଯୁବକ ଜଣଙ୍କ, ରାଗି ଯାଇ ଷ୍ଟେଜ୍ ଉପରେ ରଖାଯାଇଥିବା ଟେବୁଲକୁ ଗୋଇଠା ପରେ ଗୋଇଠା ମାରି ଚାଲିଲେ। ଶୁଣିବାକୁ ମିଳୁଛି କି ବିଜେଡ଼ିର ଅନ୍ୟାୟ ସହ୍ୟ ନ କରିପାରି ସେଠି ଭାଇ ଯାଇ ପ୍ରଶ୍ନ କରିଥିଲେ, ହେଲେ ସେଠାରେ ଥିବା ଦଳୀୟ କର୍ମୀମାନେ ଭାଇକୁ ଦୁର୍ବ୍ୟବହାର କରିଥିଲେ। ତାପରେ ଆରମ୍ଭ ହୋଇଥିଲା ଲଙ୍କାକାଣ୍ଡ, ଭାଇ ଜଣଙ୍କ ଷ୍ଟେଜ୍ ଉପରେ ଚଢ଼ି ପାର୍ଟିକୁ ଯାହା ଆସିଲା ଭାଷା କହି ଗୋଇଠା ପରେ ଗୋଇଠା ମାରି ଚାଲିଲେ ଟେବୁଲକୁ। ଭାଇ ଜଣଙ୍କୁ କିଛି ଲୋକ ମଧ୍ୟ ଛଡ଼ାଉଥାନ୍ତି, ହେଲେ ଭାଇ କାହା କଥା ନ ଶୁଣି ଗୋଇଠା ପରେ ଗୋଇଠା ମାରି ଚାଲିଛନ୍ତି। ସେହି ସମାନ କଥା ଶୁଣିବା ପାଇଁ ମିଳିଥିଲା, ବିଜେଡ଼ି ହଟାଓ ଓଡ଼ିଶା ବଞ୍ଚାଓ, ଏଠି ଚାଲିବନି ତାମିଲ ଶାସନ। ଏବେ ଏହି ଘଟଣା ପରେ ଦଳୀୟ କର୍ମୀମାନେ କହିଛନ୍ତି ଏହା ଗୋଟିଏ ବିରୋଧୀ ଦଳର କାମ ହୋଇପାରେ। ଏବେ ଶୁଣିବାକୁ ମିଳୁଛି ଏହି ଘଟଣା ପରେ କାର୍ଯ୍ୟକ୍ରମକୁ ବନ୍ଦ ରଖାଯାଇଥିଲା। ଏବେ ଏହି ଘଟଣା ପରେ ଆପଣଙ୍କର ମତାମତ କ'ଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ 2024 ଆପଣ କେଉଁ ଦଳ ଶାସନ ଦେଖିବା ପାଇଁ ଚାହାନ୍ତି ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।